ହାଏ ଫ୍ରେଣ୍ଡସ୍, ଆଜି ଆମର ହେଉଛି ମଟନ୍ ଝୋଳ। ମଟନ୍ ଝୋଳଟା ମୁଁ ବନଉଛି, ତ ଏଇଟା ମୋ ଷ୍ଟାଇଲ୍ରେ। ମଟନ୍କୁ କ'ଣ କଲି? ଫାଷ୍ଟ ଭଲସେ ଧୁଆ ଧୁଇ କରିକି ତାକୁ ମ୍ୟାରିନେଟ୍ ନ ବନେଇକି ମୁଁ ସେମିତିରେ ରଖିଦେଲି। ତ ଏପଟରେ କଟା ଝଟା ସବୁ ହେଇଗଲା, ମସଲା ବଟା ହେଇଗଲା। ମୁଁ ଏଇଥିରେ ଏଇ ରୋଷେଇଟା କରୁଛି କେବଳ ପ୍ରେସର୍ କୁକର୍ରେ, ମାନେ ଟାଇମ୍ ବହୁତ କମ୍ ଅଛି। ଏପଟରେ ଭାତ ବସେଇ ଦେଇଛି। ତ ସୋରିଷ ତେଲ ଟିକେ ଅଧିକ କି ନେଇଗଲେ ସେଥିରେ ଗୋଟା ମସଲାକୁ, ପିଆଜକୁ ଭଲସେ ଟିକେ ଭଜାଭଜି କରିଦେଲି, କାହିଁକିନା ତାର ରେଡ଼୍ ବ୍ରାଉନ୍ କଲର୍ ହେବା ଯାଏ। ମଟନ୍ ମୁଁ ବହୁତ କମ୍ ରୋଷେଇ କରିଛି, ମାନେ ଦୁଇ ଚାରି ଥର ଖଣ୍ଡେ, ରେୟାର୍, ବହୁତ ହି ରେୟାର୍। ଆଉ ଯେଉଁ ଦୁଇ ତିନି ଥର ରୋଷେଇ କରିଛି, ତା ଟେଷ୍ଟି ପୁରା ଆମେଜିଂ, କହିଲେ ନ ସରେ। ତ ଏଇଟା ମୁଁ କହିଦେଉଛି ରୋଷେଇର, ମୋ ରୋଷେଇର ପ୍ରୋସେସିଂଟା। ତ ମୁଁ ପିଆଜକୁ ଟିକେ ଭାଜାଭୁଜି କରିକି ସେଥିରେ ପକାଇଦେଲି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଏଇ ଟାଇମ୍ରେ ପକାଇଲେ କଲର୍ଟା ବହୁତ ୟୁନିକ୍ ଆସେ। ପ୍ରାୟ ରୋଷେଇରେ ମୋର ଦେଖିଥିବେ ଆପଣମାନେ, ମୁଁ ଏମିତି ହିଁ କରେ। ଆଉ ଦୁଇ ଚାରିଟା ଟମାଟୋ, ମାନେ ଦୁଇଟା ଟମାଟୋ ନେଇଥିଲି। ଗୋଟାଏ ଟମାଟୋ ମୁଁ କାଟିକି ନେଇଥିଲି ଏଇଥିରେ ଭାଜିବା ପାଇଁ, ଆଉ ଗୋଟେ ଅଦା, ରସୁଣ, ଟମାଟୋ, ଲଙ୍କା, ଏଇସବୁ ତେଜପତ୍ର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ପେଷ୍ଟଟାକୁ ପକାଇକି ସେଥିରେ କଷେଇଲା ଭିତରେ ଯେଉଁ ବାସ୍ନା, ଏଇଟା ହେଉଛି ଟିପିକାଲ୍, ମାନେ କିଛି ବି ମୁଁ ଏମିତି ଇନଗ୍ରିଡ଼ିଏଣ୍ଟ ମିଶେଇନି, ତ ଏତିକିରେ ବାସ୍ନା ବହୁତ ବଢ଼ିଆ। ଆଉ କଲର୍ ତ ଆପଣମାନେ ଦେଖୁଛନ୍ତି, ମୁଁ କହିବି ଆଉ କ'ଣ? ତ ମୋ ରୋଷେଇ କେମିତି ଲାଗେ, ଆପଣମାନେ ନିଜେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଏଥିରେ ଆଉ ଟିକେ ରାଗ ପାଇଁକା, କାହିଁକିନା ଯେହେତୁ ଲଙ୍କା ମୁଁ କଞ୍ଚା ଲଙ୍କା ଦୁଇଟି ବାଟିଛି, ମୋତେ ଟିକେ ରାଗ, ଆମ ଘରେ ଟିକେ ବହୁତ ରାଗ ପସନ୍ଦ। ତ ବେଶୀ ରାଗ ମୁଁ କରେନି, କିନ୍ତୁ ଲିମିଟେଡ଼ ଯେତିକି ଖାଇବାର କଥା, ସେଥିରେ ମୁଁ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଚିଲି ପାଉଡ଼ରଟା ପକାଇ ସାରିଲା ପରେ ଟିକେ ଗୋଳେଇକି ସେଥିରେ ମୁଁ ଟିକେ ହଳଦୀ ପକାଇଦେଲି, କାହିଁକିନା ହଳଦୀଟା ପକାଇଲେ ଆଇଁଷର ସ୍ମେଲ୍ ଆଉ ମଟନ୍ ପାଇଁକା ସେ ବହୁତ ଭଲ। ତ ଆଉ କିଛି ପାଖୁଡ଼ା ରସୁଣ, ମୁଁ ସବୁବେଳେ ବୁଦା ରସୁଣ ପକାଏ, ବଟ୍ ଆଜି ନଥିଲା, ପାଖୁଡ଼ା ରସୁଣ ଥିଲା। ଆଠ ଦଶଟି ପାଖୁଡ଼ା ରସୁଣ ଗୋଟା ମସଲା ତେଜପତ୍ର ସାଙ୍ଗରେ ସେ ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ଧନିଆ ଗୁଣ୍ଡଟା ଟିକେ ଅଧିକ ଦିଏ, କାହିଁକିନା ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଆଉ ଜିରା ପାଉଡ଼ର, ଜିରା ବି ଏମିତି କଞ୍ଚା ଜିରା ବାଟିଲେ ହେବ, ପ୍ଲସ୍ ମୁଁ ଟିକେ ଜିରା ପାଉଡ଼ର ପକାଇ ଦେଇଥିଲି, ତା ବାସ୍ନାଟା ବହୁତ ଅଲଗା ଆସିବ। ୟାକୁ ବହୁତ 10ରୁ 15 ମିନିଟ୍ ଖଣ୍ଡେ କଷିଦେଲି ମସଲା। ମାନେ ମଟନ୍ର ବେସିକାଲି ହେଉଛି କି ମସଲା। ମସଲା ଏଇଥିରେ ଗରମ ମସଲା ବି ଟିକେ ପକାଇଦେଲେ ଏଇ ଟାଇମ୍ ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ମସଲାଟା ଯେତେ କଷିବେ ଆପଣ, ସେତିକି ଟେଷ୍ଟଟା ତା'ର ମାନେ ନିଆରା, ପୁରା ଫୁଟିକି ବାହାରିବ ବାସ୍ନାଟା। କୁହନ୍ତି ବାସ୍ନା ଯେମିତି, ତା କଲର୍ ଦେଖନ୍ତୁ। ଏଇଟା ମାନେ ମଟନ୍ର ମୁଁ ଯେହେତୁ ବନଉଛି, ତ ଏଇଟାର ଗୋଟେ ପକାଉଛି କି ମିଟ୍ ମସଲା। ମଟନ୍ର ମସଲା ହେଉଛି ମିଟ୍ ମସଲା। ସେଇଟା ନ ପକାଇଲେ ମଟନ୍ଟା ପୁରା ଅଧୁରା ରହିଯାଏ। ତ ମୁଁ ସେଇଟା ପକାଇକି ସେଥିରେ ମୁଁ ଆଉ ଆଳୁକୁ ଏମିତି ତେଲରେ ଭାଜିଥିଲେ ହେଇଥାନ୍ତା, ବଟ୍ ମୁଁ ଆଉ ଭାଜିନି, କାହିଁକିନା ଟାଇମ୍ ମୋ ପାଖରେ ବହୁତ କମ୍, ମୋତେ ଗୋଟେ ଜାଗାକୁ ଯିବାର